ଆପଣଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ନା ଆପଣ ମତେ ଦଳରୁ ନିଲମ୍ବିତ କରିପାରିବା ପୂର୍ବରୁ ମୁଁ ଦଳରୁ ଇସ୍ତଫା ଦେଇଛି। ଦଳରୁ ଯଦି ନିଲମ୍ବିତ କରାହେଇଥାନ୍ତା ନିୟମ ଅନୁସାରେ କରାହେଇଥାନ୍ତା ତାହେଲେ ମୋତେ ସୋକଜ ମଗା ହେଇଥାନ୍ତା ଏବଂ ଆକ୍ସନ୍ ଆମର ଯେଉଁ ଅଛି ଡିସିପ୍ଲିନାରୀ କମିଟି ତା ଆଗରେ ପଡ଼ିଥାନ୍ତା। ଏସବୁ କିଛି ନକରି ମୁଁ ଯେତେବେଳେ ଇସ୍ତଫାପତ୍ର ପଠାଇଲି ଏବଂ ସମସ୍ତଙ୍କୁ କହିଲି ମୁଁ ଇସ୍ତଫା ଦେଉଛି ତାପରେ ଇଏ ପ୍ରୟୋଜିତ କାର୍ଯ୍ୟକ୍ରମ। କାଲି ପ୍ରତାପ ଜେନା କହିଲେ କି ସେ ସୁବିଧାବାଦୀ ନେତା। ମୁଁ କ'ଣ ସୁବିଧାବାଦୀ କି ନାହିଁ ସାରା ଓଡ଼ିଶା ଜାଣନ୍ତି, ନବୀନ ପଟ୍ଟନାୟକ ମଧ୍ୟ ନିଜେ ଜାଣନ୍ତି। ମୁଁ ଯଦି ସୁବିଧାବାଦୀ ନେତା ହେଇଥାନ୍ତି ମୋତେ କଣ୍ଟିନ୍ୟୁଅସଲି ଗୋଟେ ବିଭାଗରେ 10 ବର୍ଷ ରଖିନଥାନ୍ତେ, ଯେଉଁଟାକି ଆମେ କହୁଛେ ଯେଉଁ ବିଭାଗ ଯେଉଁ ସେମାନେ କହୁଛନ୍ତି ସେ ବିଭାଗରେ ମୋତେ ମନ୍ତ୍ରୀ କେବେ ରଖିନଥାନ୍ତେ। ମୁଁ ସୁବିଧା ନେଇଛି କି ପାର୍ଟି ମୋ ବିଭାଗରେ ସୁବିଧା ନେଇଛି ସେମାନେ ଜାଣିବେ। ମୁଁ କେବେ ସୁବିଧା ନବୀନ ପଟ୍ଟନାୟକ ଜାଣିଛନ୍ତି। ମୋତେ ପାର୍ଟି ମୋ ଉପରେ ବିଶ୍ୱାସ କରିକିରି ଯେ ମୁଁ ରହିଲେ ପାର୍ଟିର କିଛି ଅସୁବିଧା ହେବ ନାହିଁ, ଦଳର କିଛି ଅସୁବିଧା ହେବ ନାହିଁ, ପାର୍ଟି ବଦନାମ ହେବ ନାହିଁ, ଏ ହିସାବରେ ହେଇଛି। ଯେତେବେଳେ ଯିଏ ବଦନାମ ହେଇଛି କୌଣସି କାରଣରୁ ତାକୁ ସାଙ୍ଗେ ସାଙ୍ଗେ ଦଳରୁ ବାହାର କରିଛନ୍ତି, ମନ୍ତ୍ରିମଣ୍ଡଳରୁ ବାହାର କରିଛନ୍ତି। ଏ କଥା ନବୀନ ବାବୁ କରିଛନ୍ତି ଆଗରୁ। ତାହେଲେ ମୋତେ କାହିଁକି ସୁବିଧା ନେଇଥାନ୍ତି ତାହେଲେ ମୋତେ ତ କରିଥାନ୍ତେ। ମୋତେ କ'ଣ ପାଇଁ ବାରମ୍ବାର ସେ ବିଭାଗ ଦେଉଥିଲେ? ମୁଁ କେବେ କହିଛି ମୁଁ ମନ୍ତ୍ରୀ ହେବା ପାଇଁ କେବେ କହିଛି ନା କେବେ MLA ହେଲା ପରେ କହିଛି ନା ମୁଁ MLA ଟିକେଟ୍ ପାଇଁ କେବେ କହିଛି? କେବେ ଦିନେ କହିଛି? ମୋତେ ଯେତେବେଳେ ପ୍ରଥମେ ଟିକେଟ୍ ଦିଆହେଲା ମୁଁ କେନ୍ଦୁପତ୍ର କାର୍ଯ୍ୟକ୍ରମ କରୁଥିଲି ବୋଲି ମୋତେ ଡାକିକି ଟିକେଟ୍ ଦିଆହେଲା। ଆଉ ମନ୍ତ୍ରୀ ହିସାବରେ ଦିନେ ଦିନେ କହିଲି ମନ୍ତ୍ରୀ ମୋତେ କରିବାକୁ ମୋତେ ଏଇ ବିଭାଗ ଦିଅ ବୋଲି। ମୁଁ ମୋର ଦିନେ ଇଏ କରି କହିଲି ମୋତେ ଲେବର ମିନିଷ୍ଟର ମୋତେ ରଖିଥାନ୍ତି, ମୋତେ ଲେବର ମିନିଷ୍ଟର ମୁଁ ରହିବାକୁ ଚାହୁଁଛି। ବିଭାଗ ଦରକାର ନଥିଲା, ମୋର କ'ଣ ନିଜର ବ୍ୟକ୍ତିଗତ କୌଣସି ଫାଇଦା ନଥିଲା। ଏ କଥା ନବୀନ ବାବୁ ଜାଣନ୍ତି। ସେଇ ହିସାବରେ ମୋତେ ସେତେବେଳେ କହିଲେ ଯେ ଆପଣଙ୍କୁ ସେଇ ହିସାବରେ ରଖାହେଉଛି, ଯେଉଁଠି ଆର୍ଥିକ ଅବସ୍ଥା ଅଛି କେତେବେଳେ ଆପଣଙ୍କୁ ରଖାହେଉଛି ଏ କଥା କୁହାହେଇଥିଲା। ତେଣୁ ମୁଁ ସୋସିଆଲ ୱାର୍କ ଯେଉଁ କରୁଥିଲି ଆଗରୁ ଶ୍ରମିକମାନଙ୍କ କାମ କରୁଥିଲି, ସୋସିଆଲ ୱାର୍କ କରୁଥିଲି, ସେ କାର୍ଯ୍ୟକ୍ରମକୁ ମୋର ବର୍ତ୍ତମାନ ରହିବ।